ଦିନ ପାଠ ପଢି ହେଲେ ଭାରତର ବଡ ଅଫିସର ଆଇଏଏସ୍ ସେବା ପାଇଁ ସପ୍ତାହକୁ ଦେଉଥିଲେ ମାତ୍ର 2 ଦିନ କେମିତି ପାଠ ପଢା ଯାଏ ଶିଖାଇ ଦେଲେ ଏହି ଯୁବତୀ ୟୁପିଏସ୍ସି ବା ସିଭିଲ ସର୍ଭିସ ପରୀକ୍ଷା ଏଥିରେ ପାସ୍ କରିବା ଅନେକଙ୍କର ସ୍ୱପ୍ନ ଥାଏ ପ୍ରତିବର୍ଷ ଅନେକ ଏଥିରେ ଭାଗ ନିଅନ୍ତି କିନ୍ତୁ ଏଥିରେ ଅଳ୍ପ କେତେଜଣ ସଫଳତା ପାଇଥାନ୍ତି ଏହି ପରୀକ୍ଷା ଦେବା ଏତେ ସହଜ ହୋଇନଥାଏ ଏହି ପରୀକ୍ଷା ପ୍ରସ୍ତୁତି ପାଇଁ କଠିନ ପରିଶ୍ରମ କରିବାକୁ ପଡିଥାଏ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ଅଧ୍ୟୟନ ମଧ୍ୟ କରିବାକୁ ପଡେ କଠିନରୁ କଠିନ ପରିଶ୍ରମ କରି ମଧ୍ୟ ଏଥିରେ ସଫଳତା ପାଇବା ସହଜ ହୋଇନଥାଏ କିନ୍ତୁ ଦର୍ଶକ ବନ୍ଧୁ ଏମିତି ଜଣେ ଛାତ୍ର ଅଛନ୍ତି ଯିଏକି ସପ୍ତାହକୁ ମାତ୍ର 2 ଦିନ ପରିଶ୍ରମ କରି ପାଇଛନ୍ତି ୟୁପିଏସ୍ସିରେ ସଫଳତା ତେବେ ସେ ହେଉଛନ୍ତି ହରିୟାଣାର ବାସିନ୍ଦା ଦେବନୀ ସିଂ ତାଙ୍କ କାହାଣୀ ହେଉଛି ସମ୍ପୂର୍ଣ୍ଣ ସେ ସପ୍ତାହରେ ମାତ୍ର 2 ଦିନ ଅଧ୍ୟୟନ କରି ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ସୂଚନା ଅନୁସାରେ ଦେବନୀ ସିଂ ଚଣ୍ଡିଗଡ଼ ସ୍କୁଲରୁ ତାଙ୍କର 10ମ ଏବଂ 12ମ ପାସ୍ କରିଥିଲେ ଏହାପରେ ଦେବନୀ 2014 ବିର୍ଲା ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପାଇଲାନୀର ଗୋଆ କ୍ୟାମ୍ପସ୍ରୁ ଇଲେକ୍ଟ୍ରୋନିକ୍ସ ଏବଂ ଇନ୍ଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂରେ ସ୍ନାତକ ହାସଲ କରିଥିଲେ ତାଙ୍କର ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିବା ପରେ ସେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ଆରମ୍ଭ କଲେ ଦେବନୀ ସିଂଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ଲଗାତାର 3ଟି ବିଫଳତା ପରେ ସେ ସଫଳତା ପାଇଛନ୍ତି 2015 2016 ଏବଂ 2017 ୟୁପିଏସ୍ସି ପରୀକ୍ଷା ଦେବନୀଙ୍କୁ ବିଫଳତା ଦେଇଥିଲା ଏବଂ ପ୍ରଥମ ଦ୍ୱିତୀୟ ପ୍ରୟାସରେ ଦେବନୀ ପ୍ରି ପରୀକ୍ଷାରେ ମଧ୍ୟ ପାସ୍ କରିପାରିନଥିଲେ ତୃତୀୟ ପ୍ରୟାସରେ ସେ ସାକ୍ଷାତକାର ରାଉଣ୍ଡରେ ପହଞ୍ଚିଥିଲେ କିନ୍ତୁ ତାଙ୍କ ନାମ ଅନ୍ତିମ ତାଲିକାରେ ସ୍ଥାନ ପାଇଲା ନାହିଁ ଲଗାତାର 3ଥର ବିଫଳ ହେବା ପରେ ସେ ହାର ମାନିନଥିଲେ ସେ କଠିନ ପରିଶ୍ରମ ସହିତ ପ୍ରସ୍ତୁତ ଜାରି ରଖିଥିଲେ ଦେବନୀ ସିଂ 2018 ୟୁପିଏସ୍ସି ପରୀକ୍ଷାରେ ପ୍ରଥମ ଥର ପାଇଁ ସଫଳତା ପାଇଲେ ଏବଂ ଅଲ୍ ଇଣ୍ଡିଆରେ 222ତମ ମାନ୍ୟତା ପାଇଥିଲେ ତାଙ୍କୁ କେନ୍ଦ୍ରୀୟ ଅଡିଟ୍ ବିଭାଗରେ ମନୋନୀତ କରାଯାଇଥିଲା ଏହାପରେ ସେ ଟ୍ରେନିଂ ଆରମ୍ଭ କରିଥିଲେ କିନ୍ତୁ ୟୁପିଏସ୍ସି ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତି ଜାରି ରଖିଥିଲେ ଏହାପରେ 2019 ପରୀକ୍ଷାରେ ଦେବନୀ ଅଲ୍ ଇଣ୍ଡିଆରେ 11ମ ମାନ୍ୟତା ପାଇଛନ୍ତି 2019 କେନ୍ଦ୍ରୀୟ ଅଡିଟ୍ ବିଭାଗରେ ଚୟନ ପରେ ଦେବନୀ ସିଂ ତାଲିମ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏହି କାରଣରୁ ସେ ୟୁପିଏସ୍ସି ପରୀକ୍ଷା ପାଇଁ ଅଧିକ ସମୟ ଦେଇପାରିନଥିଲେ ତେଣୁ ସେ କେବଳ ସପ୍ତାହ ଶେଷରେ ଅର୍ଥାତ୍ ଶନିବାର ଏବଂ ରବିବାରରେ ନିଜ ଅଧ୍ୟୟନ କରିଥିଲେ ତେବେ ମାତ୍ର 2 ଦିନ ପାଠ ପଢି ସେ ପାଇପାରିଥିଲେ ସଫଳତା ଅର୍ଥାତ୍ ଇଚ୍ଛା ଶକ୍ତି ଆଗରେ ସବୁକିଛି ସମ୍ଭବ ବୋଲି ସେ ପ୍ରମାଣିତ କରି ଦେଖାଇଛନ୍ତି ବ୍ୟୁରୋ ରିପୋର୍ଟ ଦୂରବାର୍ତ୍ତା ଡିଜିଟାଲ ଲାଇଫ ହ୍ୟାଲୋ ସୀମା ତୁ ପ୍ଲସ୍ ଟୁ ପରେ କ'ଣ କରିବୁ ବିଏସ୍ସି ନର୍ସିଂ ଆଉ ତୁ ଏମ୍ଆର୍ଟି ତୁ ବିଏସ୍ସି ଅପ୍ଟୋମେଟ୍ରି ତୁ କ'ଣ କରିବୁ ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି ରିଏ ତୁ ବିଏସ୍ସି ଇନ୍ ଇଏମ୍ଟି ତୁ ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି ଆଉ ତୁ ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି ଆଚ୍ଛା ରୋଜି ତୁ କ'ଣ ପଢିବୁ ମୁଁ ତ ବିପିଟି ପଢିବି ଆଚ୍ଛା ଆମେ କୋଉଠି ପଢିବା ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା